ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଏହି ଚ୍ୟାନେଲର ସମସ୍ତ ସମ୍ବାଦ ଗୁଡିକ ତଥ୍ୟ ଭିତ୍ତିକ ଓ ସତ୍ୟ ଉପରେ ଆଧାରିତ, ତେଣୁ ଏହି ଚ୍ୟାନେଲକୁ ଆପଣ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ। ଟାଟା ପାୱାର ପକ୍ଷରୁ ଜାତୀୟ ସୁରକ୍ଷା ସପ୍ତାହ ପାଳିତ। ଉତ୍ତର ଓଡ଼ିଶା ଟାଟା ପାୱାର ପକ୍ଷରୁ ଜାତୀୟ ସୁରକ୍ଷା ସପ୍ତାହ 2024 ଜଳେଶ୍ୱରର ଚନ୍ଦନା ନିକଟସ୍ଥ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଛି। ପରିବେଶ, ସାମାଜିକ ଏବଂ ଶାସନର ଉତ୍କର୍ଷତା ପାଇଁ ସୁରକ୍ଷା ଉପରେ ଧ୍ୟାନ ଦେବା ସହିତ ଲାଇନମ୍ୟାନ ମାନଙ୍କ ଜୀବନ ସୁରକ୍ଷା ଉପରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଦୀପ କୁମାର ମହାନ୍ତି ଯୋଗଦେଇ ବିଦ୍ୟୁତ କର୍ମଚାରୀ ଲାଇନମ୍ୟାନ ମାନଙ୍କୁ ନିଜର ଜୀବନ ବଞ୍ଚାଇ ସତର୍କତା ଭାବେ କାର୍ଯ୍ୟ କରିବା ପାଇଁ କହିବା ସହିତ ସେମାନେ ଦେଶର ଜାଗ୍ରତ ପ୍ରହରୀ ବୋଲି ଅଭିହିତ କରି ସେମାନଙ୍କୁ ସାହସକୁ ଧନ୍ୟବାଦ ଜଣାଇଥିଲେ। ତେଣୁ ଏଇ ଦିବସଟା ଯୋଉ ଯୋଡ଼ିକି ବନ୍ଧା ହଉଛି ଏବେ ନ୍ୟାସନାଲ ସେଫ୍ଟି ଇୟର୍ ସେଫ୍ଟି ଡେ ପ୍ଲସ ଲାଇନମ୍ୟାନ ଦିବସ ଏଇଟାକୁ ଆମେ ଗ୍ରାଣ୍ଡ ସମ୍ମାନିତ ଅତିଥି ଭାବେ ଏଚ୍ଓଜି ପ୍ରକଳ୍ପ ନିର୍ଦ୍ଦେଶକ ପଙ୍କଜ କୁମାର, ଜଳେଶ୍ୱର ଟାଟା ପାୱାର ବିଦ୍ୟୁତ ବିଭାଗ ଏସ୍ଡିଓ ଭୁବନ କୁମାର ସାହୁ, ଭୋଗରାଇ ଏସ୍ଡିଓ କ୍ରାନ୍ତିଭୂଷଣ ଜେନା, ଜଳେଶ୍ୱର କନିଷ୍ଠ ଯନ୍ତ୍ରୀ ତୁଷାର ରଞ୍ଜନ ସାହୁ, ହାତୀଗଡ଼ କନିଷ୍ଠ ଯନ୍ତ୍ରୀ ଚନ୍ଦ୍ରକାନ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଏକ ବିଶାଳ ଶୋଭାଯାତ୍ରା ଜଳେଶ୍ୱର ଟାଟା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ବଡ଼ବଜାର ଛକ ପର୍ଯ୍ୟନ୍ତ ଯାଇଥିଲା ଓ ଜନସାଧାରଣଙ୍କୁ ବିଦ୍ୟୁତ ବ୍ୟବହାର ବିଷୟରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଚିଫ୍ ପ୍ରୋଜେକ୍ଟ ପିପିଏନ୍ଓଡେଲ ପାଳନ କରାଯାଉଛି ଦିବସ ବିଷୟରେ ଏଇଟା ଆଜି ଗୋଟେ ବହୁତ ବଡ଼ ଦିନ, ବିକଜ୍ ଏଇଟା ଗୋଟେ ନ୍ୟାସନାଲ ସେଫ୍ଟି ଡେ ପ୍ଲସ୍ ଆମର ଲାଇନମ୍ୟାନ ଦିବସ କରିକି ଆମେ ପାଳନ କରୁଛୁ। ଲାଇନମ୍ୟାନ ଦିବସଟା ଆଗରୁ ଇଣ୍ଡିଆରେ ଏଭଳିଆ କିଛି ନଥିଲା, ସେଇଟା ଫାର୍ଷ୍ଟ ଟାଇମ୍ ଟାଟା ପାୱାର ଦିଲ୍ଲୀ ଡିଷ୍ଟ୍ରିବ୍ୟୁସନ୍ରେ ଆମେ ଏଇଟା ଇମ୍ପ୍ଲିମେଣ୍ଟ କରିଥିଲୁ। 3 ବର୍ଷ ତଳେ 2020ରେ ଆମେ ଇମ୍ପ୍ଲିମେଣ୍ଟ କରିଥିଲୁ। ତେଣୁ ସେଇ ଲାଇନମ୍ୟାନ ଦିବସଟା, କାରଣ ଲାଇନମ୍ୟାନ ଯେରକମ ଆପଣ ଭାବୁଛନ୍ତି ଯେ ସୈନିକ, ଦେଶର ସୈନିକ ଯେରକମ ବର୍ଡରରେ କାମ କରୁଛନ୍ତି, ସେହି ପୁଣି ଭାଇ ଆମର ଲାଇନମ୍ୟାନ 24x7 ଆମର ଯେଉଁ କଷ୍ଟମର ପାଇଁ, ଆମ ଲୋକଙ୍କ ପାଇଁ ତାଙ୍କର ଲାଇନକୁ 24 ଆୱାର୍ସ ଦେବା ପାଇଁ ସେମାନେ ସଦାବେଳେ ତାଙ୍କର ପୁରା ଇଏଟାକୁ ଲଗାଉଛନ୍ତି, ପୁରା କାମରେ ଲାଗୁଛନ୍ତି। ତେଣୁ ତାଙ୍କର ଭଲରେ ତାଙ୍କର କ'ଣ ୱାର୍କିଂ ଏନ୍ଭାୟରମେଣ୍ଟ ରହୁଛି, କ'ଣ ସେଫ୍ଟି ରହୁଛି, କ'ଣ ଇଏ ରହୁଛି, ସେଇଟାକୁ ଆୱାରନେସ୍ ବଢ଼େଇବା ପାଇଁ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ସେଟାକୁ ବୁଝିବା ପାଇଁ ଏହି ଦିବସଟା ବନା ହେଉଛି। ଏଇଟା ତାଙ୍କୁ ଗୋଟେ ତାଙ୍କର ଏନକରେଜ୍ କରିବା ପାଇଁ, ତାଙ୍କର ଇଏ ପାଇଁ ଏଇଟା ବନା ହେଉଛି ଲାଇନମ୍ୟାନ ଦିବସ। ମୁଁ ଭୁବନ କୁମାର ସାହୁ, ଏସ୍ଡିଓ ଇଲେକ୍ଟ୍ରିକାଲ ଜଳେଶ୍ୱର। ଆଜି ଆମର ଏଠି ଲାଇନମ୍ୟାନ ଦିବସ ପାଳନ କରାହେଉଛି। 500ରୁ ଅଧିକ ଲାଇନମ୍ୟାନ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି, ତାଙ୍କୁ ଏନକରେଜମେଣ୍ଟ କରାହେଉଛି କେମିତି ଲୋକମାନଙ୍କର ଆମେ ସେବା କରିପାରିବା, କେମିତି ଅନ୍ଲିମିଟେଡ୍ ପାୱାର ସପ୍ଲାଏ ସମସ୍ତଙ୍କୁ ଯୋଗାଇ ପାରିବା ଏବଂ ସୁରକ୍ଷା ମଧ୍ୟରେ କାମ କରିବା। ଆମେ ଚାହୁଁଛେ 0 ହାର୍ମ କିମ୍ବା 0 ଫାଟାଲ୍ ଆକ୍ସିଡେଣ୍ଟ। ଆମେ ସୁରକ୍ଷା ମାଧ୍ୟମରେ କେମିତି ପାୱାର ସପ୍ଲାଏ ଲୋକମାନଙ୍କ ଘରେ ପହଞ୍ଚି ପାରିବା ଆଜିର ଏହି ସଭାର ମୂଳ ଉଦ୍ଦେଶ୍ୟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟସନ୍ଧାନ। ତେଣୁ ଆମେ ଯେଉଁ ଇଲେକ୍ଟ୍ରିସିଟି ଦେଉଛୁ ବହୁତ ଗରିବ ଲୋକଙ୍କୁ ଦେଉଛୁ, ତେଣୁ ତାଙ୍କୁ ଭଲରେ